ଜେନ୍ ଜି ନିଜଠୁ ପୂର୍ବ ପିଢ଼ି ଅପେକ୍ଷା ଅଧିକ ଅନ୍ଧବିଶ୍ୱାସୀ ଅଟେ। ମିଲେନିଆଲ୍ସ ଯେଉଁମାନେ ବସିଛନ୍ତି, ସମସ୍ତେ ନିଜ ହାତ ଉଠାନ୍ତୁ। କ'ଣ ଆପଣଙ୍କ ସମୟରେ ଆଷ୍ଟ୍ରୋ ସେତିକି ପ୍ରଚଳିତ ଥିଲା, ଯେତିକି ଏହି ପିଢ଼ିରେ ଅଛି? ସେମାନଙ୍କ ପାଇଁ ଆଧ୍ୟାତ୍ମିକତାର ଅର୍ଥ ହିଁ ହୋଇଗଲାଣି ଆଷ୍ଟ୍ରୋ, ଜ୍ୟୋତିଷ। ଏହି ଯେଉଁ ଟେକ୍ନୋଲୋଜି ଯୁଗ ଅଛି ନା, ଏଥିରେ ଅନ୍ଧବିଶ୍ୱାସ ଜବରଦସ୍ତ ଭାବେ ଫେରିଛି। ମୁଁ ମୋର ଅରାକୁ କେମିତି ସେୟାର କରିବି? ମୁଁ ଅନୁଭବ କରୁଛି, ମୋ ଗର୍ଲଫ୍ରେଣ୍ଡ ଏବେ ଅଲଗା ପ୍ରକାର ଭାଇବ୍ ଦେଉଛି। ଜେନ୍ଜି ବୈଜ୍ଞାନିକ ଦୃଷ୍ଟିକୋଣରୁ ନିରକ୍ଷର। ଏମାନଙ୍କୁ କିଛି ଜଣା ନାହିଁ, କାରଣ ଟେକ୍ନୋଲୋଜି ବିଜ୍ଞାନକୁ ଖାଇଗଲାଣି। ଆସିକି ପଚାରୁଛନ୍ତି, କେଉଁ ପଥର ପିନ୍ଧିବି, ପାଣି କେଉଁ ପଟେ ରଖିବି, କଇଁଛ ଛାତରେ ଟାଙ୍ଗିବି କି ନାହିଁ। ବିଦ୍ୟାର ତ ଅଭାବ ଥିଲା ହିଁ, ଏବେ ଅବିଦ୍ୟାର ବି ଅଭାବ ଅଛି। ଆଉ ଏକ ପ୍ରକାରେ ଏହି ଯେଉଁ ଜଳବାୟୁ ବିପର୍ଯ୍ୟୟ, ଏହା ସେଇଆର ହିଁ ପ୍ରତିଫଳନ। ଭିତରେ ବାହାରେ ଉଭୟ ଦିଗରେ କିଛି ବି ଜଣା ନାହିଁ।